ଦେଖନ୍ତୁ, ଇଏ ହେଉଛି ମେସିନ୍ର ଆଗ ସାଇଡ଼, ଏହାକୁ ଆକ୍ଲର୍ କୁହନ୍ତି। ଇଏ ହେଉଛି ମେସିନ୍ର ପଛ ସାଇଡ଼, ଏହାକୁ ଟ୍ରାକ୍ ମୋଟର କୁହନ୍ତି। ଏବେ ହେଲା ଚେନ୍ ପ୍ଲେଟ୍। ଇଏ ହେଉଛି କ୍ୟାରିୟର୍ ରୁଲର୍, ଇଏ ହେଉଛି ରୁଲର୍, ଇଏ ହେଉଛି ଚେନ୍ ଗାର୍ଡ଼, ଇଏ ହେଉଛି ବକେଟ୍, ବକେଟ୍ କନେକ୍ଟିଂ ହେଲା ଷ୍ଟିକ୍ କିମ୍ବା ଆର୍ମ, ଇଏ ହେଉଛି ବୁମ୍, ଇଏ ହେଉଛି କେବିନ୍, ଇଏ ହେଉଛି କାଉଣ୍ଟର ବଡ଼ି। ଚଲାଇବା ଶିଖିବା କେମିତି? ଦେଖନ୍ତୁ, ଇଏ ହେଉଛି କେବିନ୍, ଇଏ ତାର ମିଟର ବୋର୍ଡ, ଇଏ ହେଉଛି ଚାବି, ଆକ୍ସିଲେଟର, ମ୍ୟୁଜିକ, ଏସି, ୱାଇପର। ବର୍ତ୍ତମାନ ଦେଖ, ଆମର ଆକ୍ସିଲେଟର ମାକ୍ସରୁ ଟିକେ କମ୍ ଅଛି, ମାକ୍ସରେ ଚଲାଇଲେ ଚଳିବ, ନହେଲେ ଟିକେ କମ୍ ହେଲେ ବି ଭଲ। ଯେମିତି ଉପରେ ହେଉଛି ଆମର ଡିଜେଲ, ତାପରେ ଟେମ୍ପରେଚର, ମୋବିଲ ଟେମ୍ପରେଚର ଆଣ୍ଡ କୁଲର ଟେମ୍ପରେଚର। ଇଏ ହେଉଛି ହାଇଡ୍ରୋଲିକ ଲକ୍, ବର୍ତ୍ତମାନ ଆମେ ହାଇଡ୍ରୋଲିକ ଲକ୍ ଓପନ କଲେ ହେଉଛି ପାଇଲଟ ଲିଭର, ଇଏ ମାର୍ଚିଂ ଲିଭର, ପାଇଲଟ ଲିଭର ହେଉଛି ଲେଫ୍ଟ ସାଇଡ଼, ଇଏ ହେଉଛି ରାଇଟ୍ ସାଇଡ଼। ଏହାର କାମ ହେଲା ଡାହାଣ ପଟ ପାଇଲଟ ଲିଭରର କାମ। ଦେଖନ୍ତୁ ବର୍ତ୍ତମାନ ଇଏ ବୁମ୍, ଆକ୍ସିଲେଟର ଦେଲେ ଆର୍ପିଏମ୍, ଇଏ ଦେଖନ୍ତୁ ବର୍ତ୍ତମାନ ବୁମ୍ ଉପରକୁ ଉଠିଲା, ଦେଖନ୍ତୁ ବୁମ୍ ଉଠିଲା, ବର୍ତ୍ତମାନ ବୁମ୍ ଡାଉନ, ଡାଉନ ବର୍ତ୍ତମାନ କଲେ ତଳକୁ ଗଲା। ତାପରେ ଦେଖନ୍ତୁ ପକେଟ ଖୋଲିବା, ବର୍ତ୍ତମାନ ବକେଟ ଖୋଲିଲା, ଆଉ ବକେଟକୁ ବନ୍ଦ କରିବା। ତାପରେ ଏପଟ ଲିଭରକୁ ଆସନ୍ତୁ ଦେଖିବା, ଇଏ ହେଉଛି ଆଗକୁ, ଦେଖନ୍ତୁ ଆଗ କଲେ ଷ୍ଟିକ୍, ସେ ମଝି ପୋଷଣ ଦେଖାଯାଉଛି, ଆଗକୁ ଷ୍ଟିକ୍ ଗଲା, ଆଉ ତା ପୁଣି ପଛକୁ ଆସିଲେ ଷ୍ଟିକ୍ ପାଖକୁ ଆସିଲା। ଆଉ ମେସିନ୍ଟା ବୁଲିବ କେମିତି? ବର୍ତ୍ତମାନ ଡାହାଣକୁ ବୁଲିବା, ସୁଇଂ କଲେ ଦେଖନ୍ତୁ ଡାହାଣକୁ ମେସିନ୍ ବୁଲଉଛି, ବାଁକୁ ପୁଣି ବାଁକୁ ସେମିତି ଫେରିବା, ଦେଖନ୍ତୁ ଇଏ ଏ ବର୍ତ୍ତମାନ ବାମ ପଟକୁ ସୁଇଂ ହେଲା। ଇଏ ହେଉଛି ଅଟୋ ଆଇଡଲ ସୁଇଜ, ଇଏ ହେଉଛି ଆଇଡଲ ସୁଇଜ, ଦେଖ ଆଗକୁ ପ୍ରେସ୍ କଲେ ଏପଟେ ଆକ୍ସିଲେଟର ବଢ଼ୁଛି, ଏଇଥିରେ ହେଉଛି ହର୍ନ, ଇଏ ହେଉଛି ମାର୍ଚିଂ ଲିଭର, ଆକ୍ସିଲେଟର ଦେଲି ବର୍ତ୍ତମାନ ମାର୍ଚିଂ ଲିଭର, ବାଁକୁ ବୁଲେଇ ଦେଉଛି, ଇଏ ହେଉଛି ମେସିନ୍ର ଆଗ ପଟ ସାଇଡ଼, ଆକ୍ଲର ସାଇଡ଼, ଇଏ ହେଉଛି ଆଗ, ଦେଖନ୍ତୁ ବର୍ତ୍ତମାନ ଆଗକୁ ଗଲେ ଆଗକୁ ଗଲା, ଏ ବି ଗୋଡ଼ରେ ବି କରିପାରିବେ, ଦେଖନ୍ତୁ ଗୋଡ଼ରେ ଆଗ କଲି ମେସିନ୍ ଆଗକୁ ଗଲା, ଦେଖ ପଛକୁ ହେଲେ ଆଗ ପଛକୁ ଦେଲେ ଦେଖନ୍ତୁ ଚେନ୍ ବି ଆମର ପଛକୁ ଆସୁଛି।